ନମସ୍କାର, ମୁଁ ସନ୍ତୋଷ ଉପରମଣିପଦରରୁ। ଦେଖିପାରୁଛନ୍ତି 7 ଏଚ୍ ପିର ଡିଜେଲ ଇଞ୍ଜିନ୍। ଏଇଟା ହେଉଛି ମୋ ଶଳା ଚାଷ କରୁଛନ୍ତି। ପେଡ଼ିବିଲ୍ ଦ୍ୱାରା କାଦ କରାହେଉଛି। ଏଇଟା ହେଉଛି ଆମ ବିଲଟା। ସେତେବେଳେ ପାଣି ଜବର ଥିଲା, ଏବେ ପାଣି ଟିକେ ଛାଡ଼ିଦେଲୁ। ପାୱାର ୱିଡ଼ରର କ'ଣ ବୋଇଲେ, ପାଣି ଅଧିକ ଥିଲେ ହେଲେ ମଧ୍ୟ ଜଣାପଡ଼ିବ ନାହିଁ କେଉଁ ଜାଗାରେ ଚାଷ ହେଇଛି, କେଉଁ ଜାଗାରେ ଚାଷ ହେଇନାହିଁ। ସେଇଥିପାଇଁ କି ବୋଲିକି ପାଣି ଟିକେ କମ୍ ଥିବା ଦରକାର। ପାଣି କମ୍ ଥିଲେ ହିଁ ଏଇ ଜାଗାରେ ଚାଷ ହେଇଛି, ଏଇ ଜାଗାରେ ଚାଷ ହେଇନାହିଁ ବୋଲି ଜାଣିହେବ। ମୁଁ ଏଇଟା ଭିଡ଼ିଓ ରେକର୍ଡ଼ିଂ କରିବା ଉଦ୍ଦେଶ୍ୟ କ'ଣ କହିଲେ, ଆକ୍ଚୁଆଲିରେ ଲୋକମାନେ କହୁଛନ୍ତି କି ଇଏ କାଦ ଚାଷରେ ହେଉନାହିଁ 7 ଏଚ୍ ପିର ପାୱାର ୱିଡ଼ର ଦ୍ୱାରା ବୋଲିକି କହିଥାଉଛନ୍ତି ଯେ ଏଇଟା 7 ଏଚ୍ ପିର ଡିଜେଲ ଇଞ୍ଜିନ୍ଟା। ଦେଖିପାରୁଛନ୍ତି, ହେଉଛି, ହେବ ନାହିଁ ବୋଲି କେମିତି କିଛି ନାହିଁ। ଓଜନ ଟିକେ କମ୍ ହେଲେ 10 ଏଚ୍ ପି, 9 ଏଚ୍ ପିର ଡିଜେଲ ଇଞ୍ଜିନ୍ର ଯେତିକି ସାଙ୍ଗେ କାଦ ହୁଏ, ସେ ଅନୁଯାୟୀ ଏଇଟା ସେତେ ଜଲ୍ଦି କାଦ ହୁଏ ନାହିଁ। ଟିକେ ସେଇଟା ଗୋଟେ ଉଗାରେ କାଦ ହୋଇଥାଏ, ଏଟା ଗୋଟେ ଦୁଇ ଉଗା ମାରିଲେ ଯାଇ କାଦ ହେଇଥାଉଛି। ସେଇଟାକୁ ଦେଖିକି ଆମେ ଚଲେଇବା କଥା। ଆଉ ଡିଜେଲର ଖପତ କ'ଣ ବୋଇଲେ, ଏଇଟା କେବଳ ଘଣ୍ଟାକୁ 600 ଏମ୍ ଏଲ୍ ହିଁ ଇଏ ଖପତ କରିବ। ଆଉ ତାଠୁ ଅଧିକ ତ ଲାଗିବ ନାହିଁ ବେଶୀ। 600 700 ଏମ୍ ଏଲ୍ରୁ ଅଧିକ ଖାଇବ ନାହିଁ ଘଣ୍ଟାକୁ ଡିଜେଲ ଇଞ୍ଜିନ୍ର। କିନ୍ତୁ ପେଟ୍ରୋଲ ଇଞ୍ଜିନ୍ର କେତେ ଲୋକ କହୁଛନ୍ତି କି ମୁଁ ପେଟ୍ରୋଲ ଇଞ୍ଜିନ୍ ଆଣିକି ବର୍ବାଦ ହେଇଛି। ସେଇଟା ତ ପେଟ୍ରୋଲ ଇଞ୍ଜିନ୍ ଯିଏ ଚଲାଉଛି ତାଙ୍କୁ ହିଁ ଜଣା। ମୁଁ ଆକ୍ଚୁଆଲି ପେଟ୍ରୋଲ ଇଞ୍ଜିନ୍ ଆମେ ଚଲାଇ ନାହୁଁ, ଜାଣିନୁ। କେବଳ ଆମ ଗାଁରେ ଯେତିକି ଅଛି, ସବୁ ଯାକ ଡିଜେଲ ଇଞ୍ଜିନ୍ ଅଛି। ଡିଜେଲ ଇଞ୍ଜିନ୍ ହିଁ ଆମେ ଚଲାଇ ଥାଉଛୁ। ହେଲେ ଡିଜେଲ ଇଞ୍ଜିନ୍ର ଫାଇଦା କ'ଣ, ସବୁ ଯାକ ଆମେ ଜାଣିଛୁ। ଆଉ ପେଟ୍ରୋଲ ଇଞ୍ଜିନ୍ ଦେଖନ୍ତୁ, 7 ଏଚ୍ ପି ଆମ ସାଙ୍ଗ ଟୋକାଟା ଗୋଟେ ଆଣିଛି। ସିଏ କହୁଥିଲା କି 7 ଏଚ୍ ପିର ଘଣ୍ଟା ପ୍ରତି ଲିଟର ଅଧେ, ନର୍ମାଲ୍ ପେଟ୍ରୋଲ ହେଲେ ଲିଟର ଅଧେ ଖାଉଛି, ଆଉ 95 ଇଏଟା ହେଲେ ନାଇଁ କି ସେଇଟା କେବଳ ଘଣ୍ଟାକୁ ଲିଟର ଖାଉଛି କହୁଥିଲେ। ସେ ଅନୁଯାୟୀ ଦେଖିବାକୁ ଗଲେ ପେଟ୍ରୋଲ ଅପେକ୍ଷା ଡିଜେଲ ଭଲ, ଡିଜେଲ ଭଲ। ଡିଜେଲର ଇଏ ଏତେ ଇଏ ହେବ ନାହିଁ, ତେଲର ଖପତ କରିବ ନାହିଁ। ଆଉ 7 ଏଚ୍ ପିର ଫାଇଦା କ'ଣ? 7 ଏଚ୍ ପିର ଗିୟର ଅଏଲ୍ ବି କମ୍ ପଡ଼ିବ ଆଉ ଇଞ୍ଜିନ୍ ଅଏଲ୍ ବି କମ୍ ପଡ଼ିବ। କାହିଁକି ବୋଲେ ତା'ର ସାନ ଇଞ୍ଜିନ୍, ଓଜନ କମ୍, ସେଇଥିପାଇଁ ବୋଲିକି ତାଙ୍କୁ ସେତେ ଇଏ ହେବ ନାହିଁ। ଦେଖିପାରୁଛନ୍ତି, ଖାଦରେ ହେଲେ ମଧ୍ୟ କେମିତି କାଢ଼ୁଛି ମାଟିକୁ। ଏଭଳିଆ ଚାଷ ହୋଇଥାଏ। ହେଲେ ସେଇଟାକୁ କେତେ ଲୋକ କହୁଛନ୍ତି କି ନାଇଁ, ଖାଦ ତାଡ଼ି ପାରୁନି। ପେଟ୍ରୋଲ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍ ଅପେକ୍ଷା ପେଟ୍ରୋଲ ଇଞ୍ଜିନ୍ ଉଶ୍ୱାସ, ସେଇଟା କାଦ କରିପାରିବ ନାହିଁ। ଆଉ ଘାସ ଫୁସ କ'ଣ କହିଲେ, ଆଗରୁ ଆମେ ଖରା ମାସରେ ହିଁ ଆମେ ଚାଷ କରିଦେଇକି ଛାଡ଼ି ଦେଇଥିଲେ। ଏ ମୋମେଣ୍ଟରେ, କାଦ ମୋମେଣ୍ଟରେ ନେଇକି ପେଡ଼ିବିଲ୍ ଦ୍ୱାରା ଆରାମସେ ଦୁଇ ଉଗା, ତିନି ଉଗା ମାରିଦେଲେ ଆରାମସେ କାଦ ହେଇଯିବ ଆଉ ବେଶୀ କଷ୍ଟ କରିବାକୁ ପଡ଼ିଥାଏ ନାହିଁ, ପଡ଼ିନଥାଏ। ଦେଖନ୍ତୁ, ଆଉ ଯଦି କୌଣସି ଅସୁବିଧା ହେବ ହେଲେ ମୋତେ ଫୋନ୍ କଲେ, ପଚାରିଲେ କହିଦେବି କ'ଣ କ'ଣ ଅସୁବିଧା ହେଉଛି। ଏ କମେଣ୍ଟ ମାଧ୍ୟମରେ ବି କମେଣ୍ଟ କରିପାରିବେ, ମେସେଜ୍ କରିପାରିବେ। ଆଉ ଯେତିକି ଭାଇମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଭାଇ। କିଛି ପଇସା ପତ୍ର ତ ଆପଣଙ୍କୁ ବି ଲାଗିବ ନାହିଁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ବୋଲି ଫୁଲ୍ ଫ୍ରି। ଆଉ ଲାଇକ୍, ସେୟାର କରିଦେବେ ଦୟା କରିକି। କାହିଁକି ବୋଲେ ଆଗକୁ ଆହୁରି ଯେଉଁ ଜିନିଷକୁ ଯେଉଁମାନେ ଗୋଟା ନୂଆ ଲୋକ ହେଇଥିବେ, ଜାଣିପାରୁନଥିବେ କହିଲେ, ସେମାନେ ମୋତେ ଯୋଗାଯୋଗ କରିପାରନ୍ତୁ, କରନ୍ତୁ। ଆଉ ଏମିତି ନୂଆ ନୂଆ ବିଷୟରେ ତୁମେ କହିଲେ ଯାଇ ଏମିତି ଏମିତି ଅସୁବିଧା ବୋଲିକି, ଯେଉଁମାନେ ୟୁଜ୍ କରୁଛନ୍ତି ପାୱାର ୱିଡ଼ର, ସେମାନେ କହିଲେ ଯାଇ ଆମକୁ ଆଉ ଏ ବିଷୟରେ କ'ଣ ନେଇକି ଇଏ ଆମେ ଇଏ କରିପାରିବୁ, ନହେଲେ ନାହିଁ। ଦେଖିପାରୁଛନ୍ତି, କାଦ ପ୍ରବଳ ହେଉଛି। ଆଉ ଭିଡ଼ିଓ ବନେଇକି ଛାଡ଼ିବାକୁ ମଧ୍ୟ ଇଚ୍ଛା ହେବ। ଦେଖନ୍ତୁ, ରହିଲି, ନମସ୍କାର।